ଆଜି ଯୋଉ ଆମର ଯୋଉ ଓଟିଇଟି ର ଯୋଉ ଏକ୍ଜାମ ଯୋଉ ହେଇଥିଲା, ଓଟିଇଟି ଏକ୍ଜାମରେ ଆପଣମାନଙ୍କ ପାଇଁ ଓଡ଼ିଆରେ ଆମର ଯୋଉ ରହୁଥିଲା ପେପର ଟୁ ର, ପେପର ଟୁ ର ଆନ୍ସର କି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ଯୋଉଟା କି ମୁଁ ସେଟ୍ ସି ର କ୍ୱେଶ୍ଚନ ଆନ୍ସର ଡିସ୍କସନ କରୁଛି। ଆପଣମାନେ ନିଜେ କ୍ୱେଶ୍ଚନ ଆପଣମାନଙ୍କର ଚେକ୍ କରିନେବେ। ଆପଣମାନଙ୍କର ଯଦି ଏ ସେଟ୍ ଥିବ, ବି ସେଟ୍ ଥିବ, ଡି ସେଟ୍ ଥିବ, ଆପଣମାନେ ଆପଣମାନଙ୍କ ନିଜର କ୍ୱେଶ୍ଚନକୁ ଆପଣମାନେ ଚେକ୍ କରିନେବେ, ୟାର ସଠିକ ଉତ୍ତରଟି କୋଉଠି ଆପଣଙ୍କର କଣ ରହୁଛି ବୋଲିକି। ଆଉ ଯୋଉମାନେ ମୋର ଚ୍ୟାନେଲକୁ ପ୍ରଥମ କରି ଅଛନ୍ତି, ଯୋଉମାନେ ବି ଆଜିର ସେସନକୁ ଲାଇକ୍ କରିନଥିବେ, ଲାଇକ୍ କରିନେବେ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିନେବେ। ଆଉ ଯୋଉମାନେ ଚ୍ୟାନେଲକୁ ନୂଆ କରିଥିବେ, ତ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ତ ପ୍ରଥମ କ୍ୱେଶ୍ଚନ ଦେଖିବା। କହିଲା, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ରହିବା ଦରକାର? ଗୋଟେ ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଗୋଟେ ଶିକ୍ଷଣର ବ୍ୟବସ୍ଥାଟା କଣ ରହିବା ଦରକାର? ମଧ୍ୟାହ୍ନ ଭୋଜନ ତ ସେମାନେ ପାଇବେ। କହିଲା ମେଣ୍ଟେସୋରୀ ପ୍ରଣାଳୀ, ସେଇ ଜିନିଷଟା ବି ମଧ୍ୟ ରହିବ। ପୋଷାକ ବଣ୍ଟନ ବି ମଧ୍ୟ ତାଙ୍କର ବି ମଧ୍ୟ ରହିବ। କିନ୍ତୁ ବ୍ୟକ୍ତିଗତ ଦୃଷ୍ଟି ଯୋଉଟା କି ତାଙ୍କୁ କେହି ଦଉନଥିଲେ, ତ ସେଇ ଜିନିଷଟା ନିହାତି ରହିବା ତାଙ୍କୁ ଦରକାର। ତ ସେଥିପାଇଁ ଆମର ଏଇଠି ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ରହିବ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା, କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ? ଏମାନଙ୍କ ଭିତରୁ କୋଉଟା ହବ ଆମର ଗୋଟେ ଶିକ୍ଷଣର ମାନସିକ ଗୁଣାବଳୀ ଆମର ପ୍ରଭେଦ ବୋଲିକି ଦେଖିବା। ଅସ୍ଥିର ଗଠନ, ଯୋଉଟା କି ଆମର ହବନି। ତ ବୋଧ ଶକ୍ତିକୁ ଆମେ କହିପାରିବା ଗୋଟେ ଜିନିଷର ଆମର ସଠିକ ଉତ୍ତର। ପରିପକ୍ୱତା ସମୟ ହବନି କି ଶରୀର ରଙ୍ଗ ହବନି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, ନିମ୍ନୋକ୍ତ କେଉଁ ରୂଢିର ଅର୍ଥ ଯତ୍ନ ନେବା? ଆମେ ଯେତେବେଳେ ଯତ୍ନ ନେଇଥାନ୍ତି, ଆମେ ସେତେବେଳେ କହିଥାନ୍ତି କି କଣ? ଆଖି ଦେବା, ଅନ୍ୟକୁ ଆଖି ଦେବା, ସେଇଟା ହବନି। ଆଖି ପକାଇବା ଜଣକୁ ମାନେ ଦେଖିବା କିମ୍ବା ଜଣକୁ ଏମିତି ଅନେଇକି ଦେଖିବା, ସେଇଟା ହବନି। ଯତ୍ନ ରଖିବା ମାନେ କଣ? ଆଖି ରଖିବା, ଯୋଉଟା କି ଆମେ ତାକୁ କହିପାରିବା କଣ? ଆଖି ରଖିବା ମାନେ ଆମେ ଗୋଟେ ଜିନିଷରେ ଯତ୍ନ ରଖିବା। ଆଖି ବୁଲେଇବା ମାନେ ଆମେ ସବୁ ଜାଗାକୁ ଦେଖି ନେବା, ସେଇଟା ହବନି। ତାପରେ ନେକ୍ସଟ କହିଲା, ତଳେ ପକେଇବା ରୂଢିର ଅର୍ଥ କଣ? ଅମାନ୍ୟ କରିବା, ନା ଅନୁମାନ କରି କହିବା, ନା ପ୍ରଶ୍ରୟ ଦେବା, ନା ଅନ୍ୟକୁ ଠକିବା? ଅନ୍ୟକୁ ତ ଠକିବା ତ କେବେ ହେଲେ ହବନି ତଳେ ପକେଇବା ମାନେ। ପ୍ରଶ୍ରୟ ଦେବା ବି ହବନି, ଅନୁମାନ କରି କହିବା ବି ହବନି। ତ ଆମର ସଠିକ ଉତ୍ତର କଣ ହବ ନା ଅମାନ୍ୟ କରିବା ହବ କଣ ଆମର ସଠିକ ଉତ୍ତର। ତ 35 ନମ୍ବର କ୍ୱେଶ୍ଚନ ଦେଖିବା। 35 ନମ୍ବର କ୍ୱେଶ୍ଚନ କଣ କହିଲା? କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ନିଶା ବା ଔଷଧ ସେବନ ପରେ ବ୍ୟବହାର, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ଏଇଟା ଆମର ଠିକ ଅଛି। ସମାଜ କଲ୍ୟାଣ ନିମନ୍ତେ କାର୍ଯ୍ୟ, ଏଇଟା ବି ମଧ୍ୟ ଠିକ ଅଛି। ସମସ୍ୟା ସମାଧାନ କରିବା, ଏଇଟା ମଧ୍ୟ ଠିକ ଅଛି। ଯୋଉଟା କି ଆମର ସଠିକ ନୁହେଁ ବୋଲିକି କହିଛି, ତ ଏଇଠି ନୁହେଁ ଆମର କୋଉଟା ହବ? ଆମର ଅପସନ ଏ ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ରହିବ। ତ ଚାଲନ୍ତୁ ଦେଖିବା 36 ନମ୍ବର କ୍ୱେଶ୍ଚନ। 36 ନମ୍ବର କ୍ୱେଶ୍ଚନ ଆମର କଣ କହିଲା? ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କଣ? ଗୋଟେ ଶିକ୍ଷଣର ଆମର ମୁଖ୍ୟ ଉଦ୍ଦେଶ୍ୟ କଣ ହବ? ମୂଲ୍ୟାଙ୍କନ କରିବା ଠିକ ରହିବ, ନିଦାନ କରିବା ବି ରହିବ, ଉପଚାର କରିବା ବି ରହିବ। ତ ସେଥିପାଇଁ ଆମର ତିନିଟା ସାରା ଯେହେତୁ ଠିକ, ତ ଆମର କଣ ହବ ନା ଉପରୋକ୍ତ ସମସ୍ତ ଆମର ଠିକ ରହିବ। କହିଲା, ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରିସ୍ଥିତି ବିସର୍ଗର କଣ ହୁଏ? ଏଇଟା ଆମର କଣ ଆସିଛି ନା ସନ୍ଧି ଚାପ୍ଟର ରୁ ଆମର ଆସିଛି କ୍ୱେଶ୍ଚନ ଟି, ଯୋଉଟା କି ସନ୍ଧି ଚାପ୍ଟର ରୁ ଯେହେତୁ ଆସିଛି, ତ ଆମର କଣ ହବ ନା ଆମର ଅପସନ ସି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ରହିବ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, କବିବର ରାଧାନାଥ ଲେଖିଛନ୍ତି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ ଶୁଭ କ୍ଷଣେ, ଏଥିରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯିବ? କମା ବା ଉଦ୍ଧାର ଚିହ୍ନ? ଉଦ୍ଧାର ଚିହ୍ନ ନୁହେଁ, ଏଇଟା ଉଦ୍ଧୃତ ଚିହ୍ନ ହବ। କମା ବା ଉଦ୍ଧୃତ ଚିହ୍ନ ବା ବିସ୍ମୟାଦି ସୂଚକ ଚିହ୍ନ ନା ପୂର୍ଣ୍ଣଚ୍ଛେଦ, ଯୋଉଟା କି ଏଠି ହବନି। ତ ଇଏ ବି ମଧ୍ୟ ରହିବନି। କମା ବା ଉଦ୍ଧୃତ ଚିହ୍ନ ବା ପୂର୍ଣ୍ଣଚ୍ଛେଦ, ଉଦ୍ଧୃତ ଚିହ୍ନ ଯୋଉଠି ଅଛି, ତ ସେଇଟା ଏଇଟା କେବେ ହେଲେ ହବନି। ତ ବିସ୍ମୟାଦି ସୂଚକ ଚିହ୍ନ ବା କମା ଏଇଠି ଆମେ କହିପାରିବା। କହିଲା, କବିବ ରାଧାନାଥ ଲେଖିଛନ୍ତି, ଏଠି କମା ରହିବ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଏଇଠି ଧନ୍ୟ ରଥେ, ଯୋଉଟା କି ଏଇଠି ଆମର ଗୋଟେ କଣ ହବ ନା ବିସ୍ମୟାଦି ସୂଚକ ଚିହ୍ନ ଲାଗିବ। ତ ଆମର କଣ ହବ ନା ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। 39 ନମ୍ବର କ୍ୱେଶ୍ଚନ କହିଲା, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଜନ୍ମଗତ ପ୍ରତିଭା ଚିହ୍ନଟ, ନା ନିଜସ୍ୱ ବେଗରେ ଚିହ୍ନିବା, ନା ଧାରାବାହିକ ସୁବିଧା ସୁଯୋଗ, ନା ଶିକ୍ଷଣ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା? ଯୋଉଟା କି ଆମେ ତାକୁ କହିପାରିବା କଣ ନା ଧାରାବାହିକ ସୁବିଧା ସୁଯୋଗ ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। ଆସନ୍ତୁ 40 ନମ୍ବର କ୍ୱେଶ୍ଚନ ଦେଖିବା। 40 ନମ୍ବର କ୍ୱେଶ୍ଚନ କଣ କହିଲା? ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡ୍ୟାସ୍ ଦ୍ୱାରା ସମ୍ଭବ ହୋଇଥାଏ। ଗୋଟେ ପାଠ୍ୟକ୍ରମ ଦ୍ୱାରା ତ କେବେ ହେଲେ ହବନି, ପରିବେଶ ଦ୍ୱାରା ତ ହବନି ଆଚରଣଗତ ପରିବର୍ତ୍ତନ। ଏଇଟା କଣ ହବ ନା ଗୋଟେ ଶିକ୍ଷଣ ଦ୍ୱାରା ହବ, ଗୋଟେ ନିର୍ଦ୍ଦେଶ ଦ୍ୱାରା ବି ମଧ୍ୟ ହବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କଣ କୁହାଯାଏ? ଗୋଟେ ପଦ୍ୟକୁ ଯେତେବେଳେ ଆମେ ଗଦ୍ୟରେ ଯେତେବେଳେ ପରିଣତ କରିବା, ତାକୁ ଆମେ କଣ କହିବା? ତାକୁ ଅନ୍ୱୟ କେବେ ହେଲେ କହିବାନି, କିମ୍ବା ବାକ୍ୟାନ୍ୱୟ କିମ୍ବା କୁହାଯିବନି, କିମ୍ବା ଗଦ୍ୟାତ୍ମକ କୁହାଯିବନି। ତାକୁ କଣ କୁହାଯିବ ନା ଗଦ୍ୟ ରୂପ ବୋଲିକି ତାକୁ ଆମେ କହିପାରିବା। ଗୋଟେ ଗଦ୍ୟଟାକୁ ଯଦି, ଗୋଟେ ପଦ୍ୟକୁ ଯଦି ଆମେ ଯଦି ଗଦ୍ୟରେ ପରିଣତ କରିବା, ତାର ପ୍ରକ୍ରିୟାକୁ ଆମେ କଣ କହିବା ନା ଗଦ୍ୟ ରୂପ ବୋଲି କହିବା। ଓଡ଼ିଆ ଭାଷା ଅନୁସାରେ କେଉଁଟି ଅଶୁଦ୍ଧି ଅଟେ? ଏଇଟା ବି ମଧ୍ୟ ଆମର ଆସିଛି ସନ୍ଧି ଚାପ୍ଟରରୁ, ମାନେ ଏଇ କ୍ୱେଶ୍ଚନଟା ଆସିଛି। ତ ସେଥିପାଇଁ ଆମର ଅପସନ କଣ ହବ? ଆମର ଅପସନ ଏ ହବ। ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ହବ ବା ଶୁଦ୍ଧି ଶବ୍ଦ, ଯୋଉଟା କି ତତ୍ତ୍ୱଧିକ। ଏଇଟା ଆମର କଣ ହେଇଥାନ୍ତା ନା ଏମିତି ହେଇଥାନ୍ତା ଚିହ୍ନଟା, ସେଇଟା ଟିକେ ଜଷ୍ଟ ସେଇଭଳିଆ ଓଡ଼ିଆରେ ଟାଇପିଂ ରେ ମିଷ୍ଟେକ୍ ଅଛି। ତ ସେଥିପାଇଁ ଆମର ଅପସନ ଏ ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର। କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ବା ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? କେଶର ଆକୃତି ନା ହାତ ମୁଠାର ଶକ୍ତି ନା ଯୁକ୍ତାକ୍ଷର ଲିଖନ ନା ସ୍ମରଣ ଶକ୍ତି? ଯୋଉଟା କି ଆମେ ତାକୁ କହିପାରିବା କଣ ନା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ କଣ ନା ସ୍ମରଣ ଶକ୍ତି ବୋଲିକି ତାକୁ ଆମେ କହିପାରିବା। କଣ ହବ ନା ସ୍ମରଣ ଶକ୍ତି ୟା ଭିତରେ ସମ୍ବନ୍ଧିତ ନୁହେଁ। କାହିଁକି ନା କେଶର ଆକୃତି, ହାତ ମୁଠାର ଶକ୍ତି ବା ଯୁକ୍ତାକ୍ଷର ଲେଖନ, ଏଇ ଜିନିଷଟା ଆମର କଣ ହବ? ଶାରୀରିକ ବା ଦୈହିକ ଗୁଣାବଳୀ ସହିତ ସମ୍ବନ୍ଧିତ। ସ୍ମରଣ ଶକ୍ତିଟାକୁ ଏଇଟା ଶାରୀରିକ ବା ଦୈହିକ ଗୁଣାବଳୀ ଆମେ ତାକୁ ନେଇପାରିବାନି। ତ ଏଥିପାଇଁ ଆମର ଅପସନ ଡି ହେଲା ଏମାନଙ୍କ ଭିତରୁ ନୁହେଁ ବୋଲିକି ଏଠି ଆମର କହିଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 44 ନମ୍ବର କ୍ୱେଶ୍ଚନ। କହିଲେ, ଶିକ୍ଷାର୍ଥୀ ମାନଙ୍କ ପାଖରେ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଶାରୀରିକ ଦକ୍ଷତା ନା ବୌଦ୍ଧିକ ଦକ୍ଷତା ନା ଆବେଗିକ ଗୁଣାବଳୀ ନା ସାମାଜିକ ଗୁଣାବଳୀ? ଯୋଉଟା କି ଆମେ କହିପାରିବା ୟାର ଆମର କୋଉ ଜିନିଷଟା ଆମର ଉଚିତ ହବା ଦରକାର, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଆବେଗିକ ଗୁଣାବଳୀ ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। ବା ନେକ୍ସଟ କ୍ୱେଶ୍ଚନ ଦେଖିବା, ଆମର କଣ କହିଲା? କହିଲା, ଉତ୍ତମ ଶିକ୍ଷା ଲାଭ କରି ଅଛନ୍ତି ଯେ ଏହାକୁ ଏକ ପଦରେ ପ୍ରକାଶ କଲେ ତାକୁ କଣ ହବ? ତାକୁ ଆମେ କହିପାରିବା କଣ ନା ଲବ୍ଧ ପ୍ରତିଷ୍ଠିତ। କାହିଁକି ନା ଏକ ପଦରେ ଏକୁ କହିଛି କଣ ଆମର ପ୍ରକାଶ କରିବା ପାଇଁ। କହିଲା, କେଦାର ଗୌରୀ କାବ୍ୟର ରଚୟିତା କିଏ? ଆମେ ସମସ୍ତେ ପଢିଥିଲେ ଅଲରେଡି, ଆମର ଲାଇଭ କ୍ଲାସେସ ରେ ଆମେ ସମସ୍ତେ ପଢିଥିଲେ। ତ ଏଇଟା ହବ କଣ ନା ରାଧାନାଥ ରାୟ। ତ ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାରର ଅବ୍ୟୟ? ମୁଁ ସବୁବେଳେ କହିଥିଲି, ଯୋଉ ଜିନିଷର ଆମର କିଛି ମୂଲ୍ୟ ନଥାଏ ତାକୁ ଆମେ କଣ କହିଥିଲେ? ପଦ ବିକାରିବା ନିରର୍ଥକ। ଆମେ ତାକୁ କଣ କହିଥିଲେ? ପଦ ବିକାରିବା ନିରର୍ଥକ ଅବ୍ୟୟ। ତ ସେଥିପାଇଁ ଏଇଠି କଣ ଦେଇଛି ନା ପଦ ବିକାର ମୂଳକ ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ଗାଁ ଗଣ୍ଡା ଯେମିତି ହେଲା, ଏଇଠି ଆମେ କହିପାରିବା କଣ ନା ମାଛ ସହିତ ଫାଛ ବି ମଧ୍ୟ କହିପାରିବା, ଯୋଉଟା କି ଏଇଠି ଫାଛର କିଛି ମୂଲ୍ୟ ନାହିଁ। ଜମି ସହିତ ଆମେ ଫମି ବି ମଧ୍ୟ କହିପାରିବା, ଯୋଉଠି କି ଆମର ଫମିର କିଛି ମୂଲ୍ୟ ନାହିଁ। ତ ଏଠି ଫାଛ ଆଉ ଫମି ବା ଗଣ୍ଡା, ତ ଏଇ ଜିନିଷର ଆମର କିଛି ମୂଲ୍ୟ ନାହିଁ ଯେହେତୁ, ଏମାନେ ସବୁ କଣ ହେବେ ନା ପଦ ବିକାରୀ ବା ପଦ ବିକାର ମୂଳକ ହବେ ଏଇ କ୍ୱେଶ୍ଚନ ସଠିକ ଉତ୍ତର। କହିଲେ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅସମ୍ପନ୍ନ ବର୍ତ୍ତମାନ କାଳର କ୍ରିୟା? ଅସମ୍ପନ୍ନ ମାନେ ଗୋଟେ କାର୍ଯ୍ୟଟି ଆମର ଚାଲିଥିବ, ସେଇଟାକୁ ଆମେ କହିବା କଣ? ଅସମ୍ପନ୍ନ। କହିଲେ, ହେଉଛି, ହେଉଛି ମାନେ ଗୋଟେ କାର୍ଯ୍ୟଟି କଣ କଣ୍ଟିନ୍ୟୁ ପ୍ରୋସେସ ରେ ଅଛି। କୁହନ୍ତି ମାନେ ଏଇ ଜିନିଷଟା ଅଲରେଡି ସେଇ ଜିନିଷଟାକୁ ବୁଝଉନି, ହେଉଥିବ ବି ବୁଝଉନି। ତ ସେଥିପାଇଁ ଏଇଠି କଣ ହବ ନା ଆମର ହେଉଛି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର, ଯୋଉଟା କି ଏଇ କାର୍ଯ୍ୟଟି ଆମର କଣ୍ଟିନ୍ୟୁ ପ୍ରୋସେସ ରେ ଚାଲିଛି। କହିଲେ, ପର୍ଯ୍ୟବେକ୍ଷଣର ଅର୍ଥ କଣ? ଆମେ ଯଦି ଗୋଟେ ପର୍ଯ୍ୟବେକ୍ଷଣର ଅର୍ଥ ଦେଖିବା, କଣ ଦେଖିବା ହବନି କିମ୍ବା ଅନୁଭବ କରିବା ହବନି କିମ୍ବା ଚିନ୍ତା କରିବା ହବନି। ଏଠି କଣ ହବ ନା ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। କଣ ହବ ନା ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର, ଯୋଉଟା କି ଆମେ ତାକୁ କହିପାରିବା କଣ? ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଏମାନଙ୍କ ଭିତରୁ କୋଉଟା ହେଲା ଶିକ୍ଷଣର ଗୋଟେ ସ୍ୱରୂପ ନୁହେଁ ବୋଲି ଆମେ ତାକୁ କହିପାରିବା? ଯୋଉଟା କି ହେଲା ଏହା ଏକ ଆଚରଣଗତ ପରିବର୍ତ୍ତନ ନା ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ନା ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା ନା ଶିକ୍ଷଣ ହେଉଛି ବିକାଶ? ଯୋଉଟା କି ଆମେ ତାକୁ ସଠିକ ଉତ୍ତର କଣ କହିପାରିବା ନା ଏଇ କ୍ୱେଶ୍ଚନ ହବ ନୁହେଁ ବୋଲିକି ଏଇଠି ଆମର କହିଛି। ମନେ ରଖିଥ, ଏହା ଏକ ଆଚରଣଗତ ପରିବର୍ତ୍ତନ ହବ ଠିକ ନା ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ହବ, ଶିକ୍ଷଣ ହେଉଛି ବିକାଶ। ତ ସେଥିପାଇଁ ଆମର ସଠିକ ଉତ୍ତରଟି କଣ ହବ? ଯୋଉଟା କି ନୁହେଁ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା ଯୋଉଟା କି ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର। କହିଲେ, ଏବେ ଦେଖିବା କଣ ନା କବିତାଂଶଟି ଏବେ ଦେଖିବା ସମସ୍ତେ, 51ରୁ 55 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ଦେଖିବା। ତାହେଲେ ପ୍ରଥମ କ୍ୱେଶ୍ଚନ କଣ କହିଲା? କୋକିଳ କୁହୁ ତାନ କହିବାର ଅର୍ଥ କଣ? କହିଲା, କୋକିଳ କୁହୁ ତାନ କହିବାର ଅର୍ଥ କଣ? ବର୍ତ୍ତମାନ ପାଇଁ ଯଦି ଏକୁ ଦେଖିବା ଆମେ ଯଦି, ତ କୋଉଟା ଅଛି ଆମର କୋକିଳ କୁହୁ ବୋଲିକି ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା ଏଇଠି ଦେଇଛି। କହିଲା, କାହିଁ ବିହଗ ଗାନ କୋକିଳ କୁହୁ ତାନ ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ତାହେଲେ ଏଇଠି ଆମର ସଠିକ ଉତ୍ତରଟି କଣ ହବ ନା ଆମେ ଜାଣିପାରିବା ନା କୋଇଲିର ମଧୁର ସ୍ୱର ବୋଲିକି ତାକୁ ଆମେ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ। ତ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? କାହାକୁ ଗିରି କନ୍ୟା ବୋଲିକି କୁହାଯାଇଛି? କଣ କହିଲା ନା କାହାକୁ ଗିରି କନ୍ୟା ବୋଲିକି କୁହାଯାଇଛି? ଝରଣା, ନଦୀ, ସମୁଦ୍ର, ଜଙ୍ଗଲ। ତ ଏଇଠି ଆମେ ଯଦି ଦେଖିବା, ଗିରି କନ୍ୟା ବୋଲିକି କାହାକୁ କୁହାଯାଇଛି ନା କହିଲା, କିଆଁ କେତକୀ ବନ ବେତସ କୁଞ୍ଜ ଘେନ ମୋ ତୀରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ ତହୁ ଗାନ ଝଉଁ ଝରଇ ମଧୁ ବିନ୍ଦୁ ଗୋ, ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରି କନ୍ୟା ଗୋ। କଣ କହିଲା? କହିଲା ସିନ୍ଧୁ ଗିରି କନ୍ୟା ଗୋ। ଗିରିର ଅର୍ଥ ଏଇଠି ଆମେ ଯଦି ଦେଖିବା, ଇଆର ଆମର କଣ ହବ ନା ନଦୀ, ସିନ୍ଧୁ, ଯୋଉଟା କି ଆମେ ତାକୁ କହିପାରିବା କଣ ନା ନଦୀ ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ମଣିଷକୁ, ନଦୀକୁ, ସାଗରକୁ ନା ଜଙ୍ଗଲକୁ? ଏଠି ଆମର କଣ କହିଛି ନା ମାନବ ମହାବଳୀ ପ୍ରକୃତି ପାଦେ ଦୋଳି ନା ମାନବ ମହାବଳୀ ପ୍ରକୃତି ପାଦେ ଦୋଳି, ନମାନି ବିଧାତାର ନିୟମ, କରୁଛି ଆହିଁ ଯାହା, କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଯୋଉଟା କି ସେ ତା ନିଜ ଫଳର ଚରମ ଯୋଉଟା କି ପାଇବ, ସେଟାକୁ ଆମେ କହିପାରିବା କଣ? ଏଇ କ୍ୱେଶ୍ଚନ ସଠିକ ଉତ୍ତର ମଣିଷକୁ କହିପାରିବା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ କହିଲା, ଉପରୋକ୍ତ ପଦ୍ୟରେ ସମୁଦ୍ର କାହାକୁ ଧନ୍ୟ ବୋଲି କହିଛି? ସମୁଦ୍ର ଏଇଠି କାହାକୁ ଧନ୍ୟ ବୋଲି କହିଛି ଯଦି ଦେଖିବା, ସିନ୍ଧୁ କହିଲା ଗିରି କନ୍ୟା ଗୋ, ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି। କହିଲା ସିନ୍ଧୁ, ଏଠି କାହାକୁ କୁହାଯାଇଛି ନା ତଟିନୀ କି ଏଠି କୁହାଯାଇଛି। ଯଦି ଆମେ ଯଦି ଦେଖିବା, ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ତଟିନୀ ହବ। ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ କହିଲା, ତୁହି ତ ଜଗତର ରାଣୀ, ଏକଥା କିଏ କାହାକୁ କହିଛନ୍ତି? କହିଲା, ତୁହି ତ ଜଗତର ରାଣୀ, ଏକଥା କିଏ କାହାକୁ କହିଛନ୍ତି? ତୁହି ତ ଜଗତର କଲ୍ୟାଣ, ଝୁରୁଛୁ ଝୁରୁଥିବ ପରାଣ ଝୁରୁଥିବ। ସମୁଦ୍ର ଏଠି କାହାକୁ କହିଛି? ନଦୀକୁ କହିଛି। ଏଇ ଜିନିଷଟି ଆମର କିଏ କହିଛି ନା ସମୁଦ୍ର ନଦୀକୁ କହିଛି। ତ ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କଣ ହଉଛି, କହିଲା ନେକ୍ସଟ ଆମର ବି ଅନୁଚ୍ଛେଦ ବି ଦେଇଛି କେତେ, 56ରୁ 60 ନମ୍ବର ପର୍ଯ୍ୟନ୍ତ। ତ ଏଠି ଆମର ପ୍ରଥମ କ୍ୱେଶ୍ଚନ ଦେଖିବା କଣ କହିଲା, କେଉଁଟି ଠିକ? ଏମାନଙ୍କ ଭିତରୁ କୋଉଠି ଠିକ ବୋଲି ଆମେ ଯଦି ଦେଖିବା, ସୁଖରୁ ଶାନ୍ତି ମିଳେ ନା ଶାନ୍ତିରୁ ସୁଖ ମିଳେ ନା ସମ୍ପଦରୁ ସୁଖ ମିଳେ ନା ସୁଖରୁ ସମ୍ପଦ ମିଳେ? କହିଲା, କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖର ପରିବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମକୁ ଆମ ମନଟିକୁ ଶାନ୍ତ ରଖିବାକୁ ପଡିବ। ତାହେଲେ ଏଇଟା ଆମେ କଣ ଜାଣିଲେ ନା ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ଶିକ୍ଷା ଦେଇଥାଉ। ତାହେଲେ ଆମେ ଏଇଠି କଣ ଜାଣିଲେ ନା ଶାନ୍ତିରୁ ସୁଖ ମିଳିଥାଏ ଆମେ ବୋଲିକି ଜାଣିଲେ। ତ ନେକ୍ସଟ କ୍ୱେଶ୍ଚନ କହିଲା, ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଥିଲେ ଆମେ କଣ କରିବା? ଅନ୍ୟମାନଙ୍କ ମନରେ, ଅନ୍ୟମାନଙ୍କ ସମ୍ପର୍କରେ ଯଦି ଆମ ମନ ଯଦି ଖରାପ ଭାବନା ଥିବା, ତାହେଲେ ଆମେ କଣ କରିବା ନା ଅନ୍ୟମାନ ମନରେ ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟ ପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କୁ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବେ। କହିଲେ, ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିଥାଏ। ଯୋଉଟା କି ଆମର ଏଇ କ୍ୱେଶ୍ଚନ କଣ ହବ ନା ସଠିକ ଉତ୍ତର ଆମର ଅପସନ ସି କହିପାରିବା। କଣ ହବ ସଠିକ ଉତ୍ତର ଯୋଉଟା କି ଆମେ ତାକୁ କହିପାରିବା। ହେଲେ ସୁଖରେ ରହିବାକୁ ହେଲେ ଆମେ କଣ କରିବା ପାଇଁ ପଡିବ? ଆମ ମନ ଭିତରେ ସବୁବେଳେ ଭଲର ଚିନ୍ତା ରଖିବା ନା ଅନ୍ୟମାନଙ୍କ ହିତ କାମନା କରିବା ନା ମନ ଭିତରେ ଭଲ ଭାବନା ରଖିବା ନା ଉପରୋକ୍ତ ସମସ୍ତ ବୋଲିକି ତାକୁ ଆମେ କହିପାରିବା। ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ନା ଆମର ଉପରୋକ୍ତ ସମସ୍ତ। କାହିଁକି ନା ଆମ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କର ହିତ କାମନା କରିବା ନିହାତି ଦରକାର। ମନ ଭିତରେ ଭଲ କାମନା ରଖିବା ବି ନିହାତି ଦରକାର। ତ ନେକ୍ସଟ କ୍ୱେଶ୍ଚନ ଆମର କହିଲା କଣ, ମଣିଷ ଶାନ୍ତିରେ ରହିପାରେ ନାହିଁ କାହିଁକି? ଗୋଟେ ମଣିଷଟି ଶାନ୍ତିରେ ରହିପାରେ ନାହିଁ କାହିଁକି? ଯଦି ଆମେ ଯଦି ଦେଖିବା, ତ ଏଇଠି ଆମର ସଠିକ ଉତ୍ତରଟି କଣ ହବ? ମଣିଷ ସବୁବେଳେ ଶାନ୍ତି ଖୋଜେ, ଶାନ୍ତି ପାଇବାର ବାଟ ଜାଣେ ନାହିଁ, ଶାନ୍ତି ସମସ୍ତଙ୍କୁ ମିଳେ ନାହିଁ ନା ଉପରୋକ୍ତ ସମସ୍ତ। ନା ଯଦି ଏଇଠି ଆମେ ଯଦି ଦେଖିବା କଣ, ଅନ୍ୟମାନଙ୍କୁ ଭଲ ପାଇଲେ ଯୋଉଟା କି ଆମର ହୁଏ ନା ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ କଣ ଶିଖିବା। ମନର ଶାନ୍ତି ପାଇଁ ଅନ୍ୟମାନଙ୍କୁ ଆମେ ଭଲ ପାଇ ଶିଖିବା ବା ଶାନ୍ତି ପାଇବାର ବାଟ ଜାଣେ ନାହିଁ। ଯୋଉଟା କି ଆମେ ତାକୁ କହିପାରିବା କଣ, ଆମର ଅପସନ ବି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି। ବା ନେକ୍ସଟ କ୍ୱେଶ୍ଚନ ବା ଶେଷ କ୍ୱେଶ୍ଚନ ଆମେ ଦେଖିବା ଯଦି, ହେଲା ମନର ଶାନ୍ତି ପାଇଁ କଣ କରିବା? ଅନ୍ୟଙ୍କୁ ସମ୍ମାନ ଦେବା, ଅନ୍ୟକୁ ସାହାଯ୍ୟ କରିବା ନା ଅନ୍ୟଙ୍କୁ ଭଲ ପାଇବା ନା ଉପରୋକ୍ତ କୌଣସିଟି ନୁହେଁ? କହିଲା, ମନର ଶାନ୍ତି ପାଇଁ ଆମେ କଣ କରିବା ଦରକାର ନିହାତି? ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଯୋଉଟା କି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ବା ଆମେ ତାକୁ କହିପାରିବା କଣ, ଅପସନ ସି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ମୁଁ ଆଶା କରୁଛି ଆପଣଙ୍କୁ ଏଇ 30ଟା କ୍ୱେଶ୍ଚନ ଆପଣ ଆନ୍ସର ପାଇଁ ଆପଣମାନେ ନିଜର ଆନ୍ସର ସିଟ୍ ସହିତ ଚେକ୍ କରିନେବେ। ଆଜି ଯଦି ଆପଣଙ୍କୁ ଏଇ ସେସନଟି ଯଦି ଭଲ ଲାଗିଥିବ, ଜମାରୁ ବି ଭୁଲିବେନି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ।